ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପୂର୍ବେ ମୁଁ ଆପଣମାନଙ୍କୁ ଆମ ବାଡ଼ି ବଗିଚାର ପରିବା ଭିଡ଼ିଓ ଦେଇଥିଲି। ସେତେବେଳେ ଗଛ ଗୁଡ଼ିକ ଛୋଟ ଛୋଟ ହେଇଥିଲା। ଏବେ ଆସନ୍ତୁ ଦେଖିବା ଗଛ ଗୁଡ଼ିକ ବଡ଼ ବଡ଼ ହେଇକି କ'ଣ କ'ଣ ସବୁ ପରିବା ଫଳିଲାଣି। ଏ ଦେଖନ୍ତୁ, ଏଇ ପ୍ରଥମେ ବିଲାତି ଗଛ। ବିଲାତି ଗଛ ସେତେବେଳେ ଛୋଟ ହେଇଥିଲା, ଏବେ ବଡ଼ ହେଇକି ବଡ଼ ବଡ଼ ସାଇଜ୍ର ବି ବିଲାତି ଧରିଲାଣି। ଆଉ ଏଇ କଞ୍ଚା ବିଲାତିକୁ ନେଇକି ବି ଆମେମାନେ ଅନେକ ତରକାରୀ କରି ଖାଇସାରିଲୁଣି, ଯେମିତିକି ନିମ ପିତାରେ ୟୁଜ୍ କରିସାରିଲୁଣି। ଆଉ ଏବେ ଦେଖନ୍ତୁ ଏଇ ମକା। ମକା ଗଛ ବି ସେତେବେଳେ ଛୋଟ ଛୋଟ ହେଇଥିଲା, ଏବେ ମକା ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆଉ ସେଥିରେ ଛୋଟ ଛୋଟ କଷି କଷି ମକା ଧରିଛି। ମକା ଚଅଣକୁ ଦେଖିଲା ବେଳକୁ ମନ ଖୁସି ହେଇଯାଉଛି। ଆଉ ଏବେ ଦେଖନ୍ତୁ ଏଇ ପିଆଜ ସାଇଁ। ପିଆଜ ସାଇଁରେ ତ ତା କଢ଼ ହେଲାଣି, ଆମେ ୟାକୁ ବି ନେଇକି ତରକାରୀ ଚଡ଼ଚଡ଼ି ପକେଇକି ଖାଇସାରିଲୁଣି। ଆଉ ଏଇ ହାତରେ ମାଇଲା ବେଳକୁ ମକା ଚଅଣକୁ ମକା ପୁରା ନରମ। ଆପଣମାନଙ୍କୁ କେଉଁମାନଙ୍କୁ ମକା ଖାଇବାକୁ ଭଲ ଲାଗେ, ନିଶ୍ଚିତ କହିବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ।